ଝାରସୁଗୁଡ଼ାର ତେଲିଭଟା ଅଞ୍ଚଳରେ ଆଇପିଏଲ୍ ବେଟିଂ ପୋଲିସର ଚଢ଼ାଉ ବେଳେ ଜଣେ ଗିରଫ, ଦୁଇ ମୋବାଇଲ, 27,000 ଟଙ୍କା ଓ ଏଟିଏମ୍ କାର୍ଡ ଜବତ। ରାଜ୍ୟରେ ଖସୁଛି କରୋନା ଗ୍ରାଫ, ଗତ 24 ଘଣ୍ଟାରେ 1220 ନୂଆ ପଜିଟିଭ ଚିହ୍ନଟ, କ୍ୱାରେଣ୍ଟାଇନ୍ରୁ 703 ସ୍ଥାନୀୟ ସଂକ୍ରମଣ, 517। ଏବେ ବି ରାଜ୍ୟରେ ରହିଛି 12341 କରୋନା ଆକ୍ଟିଭ କେସ। ରାଜ୍ୟରେ ଦୁଇ ଉପନିର୍ବାଚନ ଫଳକୁ ନେଇ ବିଧାୟକ ସୁର ରାଉତରାୟଙ୍କ ବଡ଼ ବୟାନ, ଦଳରେ ଅନ୍ତର୍ଘାତୀ କାର୍ଯ୍ୟ ଯୋଗୁଁ କଂଗ୍ରେସର ପରାଜୟ, ପ୍ରଚାର ସମୟରେ ହୋଟେଲରେ ଶୋଇଲେ ନେତା। ଅଙ୍ଗନବାଡ଼ି ପିଲାଙ୍କୁ ଦିଆଯିବ ଚୁନା ମାଛ, 3-6 ବର୍ଷ ବୟସର ଶିଶୁ, ଗର୍ଭବତୀ ଓ କିଶୋରୀମାନଙ୍କୁ ମିଳିବ ସୁବିଧା। ପାଇଲଟ ପ୍ରକଳ୍ପ ଭାବେ ମୟୂରଭଞ୍ଜର 50 ଅଙ୍ଗନବାଡ଼ିରେ କରାଯିବ ଆରମ୍ଭ। ବିହାରରେ ମୋଦି ମ୍ୟାଜିକ୍, ଏନ୍ଡିଏକୁ ମିଳିଲା ସ୍ପଷ୍ଟ ବହୁମତ, 125 ଆସନରେ ବିଜୟୀ ହୋଇ ସଂଖ୍ୟା ଗରିଷ୍ଠତା ହାସଲ କଲା ଏନ୍ଡିଏ। ବିଜେପିକୁ 74 ଓ ଜେଡିୟୁକୁ 43 ଆସନ। ଦୁଇ ବିଧାନସଭା ଉପନିର୍ବାଚନରେ ବିଜେଡିର ବାଜିମାର, ତିର୍ତ୍ତୋଲରେ ବିଜେଡିକୁ ବଡ଼ ବିଜୟ, ବାଲେଶ୍ୱର ଆସନକୁ ବିଜେପି ହାତରୁ ଛଡ଼ାଇ ନେଇଛି ବିଜେଡି। ଦୁଇ ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି କଟକ ITET କାର୍ଯ୍ୟାଳୟ ଉଦ୍ଘାଟନ, ଭିଡ଼ିଓ କନ୍ଫରେନ୍ସିଂରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଆଇନ ମନ୍ତ୍ରୀ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ବୁର୍ଲାରେ ଚାଞ୍ଚଲ୍ୟ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ, 2 ମୃତ 3 ଗୁରୁତର। ଭୁଜାଲିରେ ଆକ୍ରମଣ କରି ଦୁର୍ବୃତ୍ତ ଫେରାର, ମୃତଦେହକୁ ଜବତ କରି ପୋଲିସର ତଦନ୍ତ ଜାରି। ଏବଂ ଶୀତରେ ଥରୁଛି ରାଜ୍ୟ, 10 ଡିଗ୍ରୀ ତଳେ 3 ସହର, ସୋନପୁର ସବୁଠୁ ଥଣ୍ଡା ସହର। ପାଣିପାଗ କେନ୍ଦ୍ରର ସୂଚନା, 24 ଘଣ୍ଟାରେ ସ୍ୱାଭାବିକ ହେବ ତାପମାତ୍ରା, କମିବ ଥଣ୍ଡା, ବଢ଼ିବ ତାପମାତ୍ରା।